नमस्कार मु भूपेन्द्र आपण समस्त स्वागत जनाउछि धर्मर हब जय अधर्मर हब विनाश नाटी जहार वेद व्यास रेडियो पार्टनर 91.9 सिद्धार्थ एफएम खूब जमिला नुआ दिन नुआ अध्याय मु सबुबेले कहिछि एही मंच को चली आसिले भिन्न गोटे ऊर्जा मो भितर चली आसे मत भारी बढ़िया लगे कथार अच्छी जीवन रे असुविधा समस्त आसे कि आम चेष्टा करू केमी ताठू दूरे रहा असुविधा आसे भारी कष्ट हुए आम समस्त को होपण मान जड़े मोर बंधु भारी बढ़िया कथाटी कहले असुविधा को नहींक्र कह असुविधा कौन जाच मुझे कौन ना आजिका डेट्रे देख घरे समस्ते कपड़ा धोती मुझे हाँ कि बहुत जन बर्तमान मेसीन नहीं आ कपड़ा धोवापू आम वाशिंग मेसीन कहू कहला जिते असुविधा मनीषर से वाशिंग मेसीन भली बोली माने वाशिंग मेसीन रे सी कौन करे कपड़ा को घाटे नहीं कि कचाड़ब फेट असुविधा भी आमको सेमती करूनी बेले बेले आमको घाटी दौची बेले बेले आमको पूरा फेटी दौची आणिक तले कचाड़ी दौचे किंतु शेषे कौन हुए वाशिंग मेसीन रे सबू कार्य पर पूरा सफा है सुंदर है कपड़ा चली आसे आम जीवन भी सेमती हो ना असुविधा टू दूरे बा कहीं टिके कचाड़ू टिके फेटू टिके घाटू किंतु शेष सफा सुतरा होकर बाहर टिके भाविबा कारण मु मंच को आसिले मो मन में जिते बड़े भावना आसे द्वंद्व आसे जनक पाख को आम समस्ते जाऊ सीए किए आम समस्त अति आपणार अति निजर बहुगुणी बहुज्ञानी पंडित जितु दास आम समस्त महागुरु महागुरु आपको नमस्कार स्वागत जनाऊँ आज अध्याय इतनी अनुरोध निज बार्ता मध्यम आज अध्याय को आगे नि ओम ब्रह्मानंदम परम सुखदम केवलम ज्ञानमूर्ति द्वंद्वातीतम गगन सदृशम तत्वम स्यादि लख्यम एकह नित्यह विमलम चल सर्वाधि साखी भूत भावातीतम त्रिगुण रहितम सद्गुरु त्वाम नमामि सब बापा माँ गुरु गुरुजन सब साधु संत समस्त पाद तले मो तरफ आम टीम तरफ मो छुआ भाई पुपी तरफ आपण मान पाद तले कोटी कोटी प्रणाम भलरे थांतु आपण माने एवं आम मानकु एमती आशीर्वाद दौ थांतु आउ भल पाइबा दौ थांतु एहा ही कामना पुपी भाई आज्ञा ए जो असुविधा संगे रे वाशिंग मशीन लो संपर्क वाशिंग मशीन आम कौन करे फेंटे तले कचाड़ी दिए ये सब बाड़ाबाड़ी करके आमको किंतु बाहर बेलू आम सफा हो बाहर हरिंक परीक्षा कसटी पाषाण पर खंती तही नर हृद टाण भगवान परीक्षा मध्य गोटे वाशिंग मशीन आम समस्ते से वाशिंग मशीन ले जदि वाश हो पलैसा भगवान परीक्षा रे जदि उत्तीर्ण आम हो सफा होमें पलैसा देहर टिके मलिया रही धन्यवाद आगे चले बहुत बहुत धन्यवाद महागुरु कड़े सुंदर भाव आमको समस्त आज अध्याय आरंभ रे केड़े बढ़िया ज्ञान आम समस्त को दे सत्य भारी बढ़िया लगला आम सहित अति सुंदर तीन जन प्रतिजोगी भाव में आम मंच में अच्छा आप जन को मु स्वागत जनई दूँ आउ सर प्रथम मुझे आपठू आरंभ करी निज ना कौटू आसी आम समस्त से बसिकी कहीदिंतु मो ना सुखदेव महापात्र जगत सिंह जिला रघुनाथ ब्लक पुरण पंचायत पुरण ग्राम आसी सुखदेव सर जेहेतु आम मंच को आसी आम आपको स्वागत जनाऊु आज अध्याय आपको बहुत बहुत शुभेच्छा सर आज्ञा सर सर मुझे चाहिए निज ना कौटू आसी समस्त जन दिंतु मु कृष्णचंद्र सिंह चौसठीपड़ा मजितापुर जेनापुर जाजपुर बासी कृष्णचंद्र सर जेहेतु आम मंच को आसी आपको भी स्वागत जनाऊु आज अध्याय आपको भी बहुत बहुत शुभेच्छा सर आपको स्वागत महागुरु को स्वागत ये वेदव्यास मंच को स्वागत बहुत बहुत धन्यवाद सर आम चाहिए मैडम आम समस्त निज ना कौटू आसी दिंतु आसीचु ग्राम कानबला दास कानन बाला मैडम जेहेतु आम मंच को आसी आपंक स्वागत भी जनाऊु आज अध्याय आपंक भी बहुत बहुत शुभेच्छा अल्प बेस नियम बुझे कि पूर्वर महागुरु सामने गोटे काच पात्र थुआई तादी एक दुई तीन लेखाई कॉन अच्छी जी जो अंक बाछबे से अनुसार स्थान ग्रहण करेंगे मुझे चाहिए कानन बाला मैडम आपको अनुरोध करी आसिक गोटे कॉन बाछिकी मत दिंतु Thank you.
ସେଇ ତିନି ନମ୍ବର ଆପଣ ବାଛିଲେ ସେଇ ଯେଉଁ ଜାଗାରେ ଥିଲେ ସେଇଠି ବସି ପଡ଼ନ୍ତୁ। ମୁଁ କୃଷ୍ଣଚନ୍ଦ୍ର ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। ଆପଣ ଦୁଇ ନମ୍ବର ବାଛି ନେଲେ। ସୁକଦେବ ସାର୍ ଆପଣଙ୍କୁ ଆଉ କିଛି କଷ୍ଟ କରିବାକୁ ପଡ଼ିଲା ନାହିଁ। ମୁଁ ନିୟମ ଟିକେ ବୁଝେଇ ଦେଉଛି, ଯେହେତୁ ଏକ ନମ୍ବର ଜାଗାରେ ଆପଣ ବସିଛନ୍ତି। ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ କୃଷ୍ଣଚନ୍ଦ୍ର ସାର୍ ଆପଣ ପାଖକୁ ଚାଲି ଆସିବ, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ କାନନ ବାଳା ମ୍ୟାଡ଼ାମ୍ ଆପଣ ପାଖକୁ ପ୍ରଶ୍ନ ଚାଲି ଆସିବ। ଯଦି ଆପଣଙ୍କର ଉତ୍ତର ଭୁଲ ହୋଇଗଲା ଏଇଭଳି ଗୋଟେ ଗୋଟେ ଭୁଲରେ ଗଣତି ହେବ, କିନ୍ତୁ ଯେତେବେଳେ ପୁଣି ପ୍ରଶ୍ନ ଆପଣ ପାଖକୁ ଫେରିକି ଆସିବ, ଯଦି ଦୁଇଟି ଭୁଲ ହୋଇଗଲା ଅଧ୍ୟାୟରେ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ, ସେଇଟା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହୋଇଯିବ। ଆଜିର ଅଧ୍ୟାୟରେ ପ୍ରଥମ ପାଞ୍ଚଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ଗୋଟେ ଗୋଟେ ଭୁଲରେ ଗଣତି ହେବ। ଆଉ ଏତିକି ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ, କିନ୍ତୁ ପାଞ୍ଚଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ, 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଉଛେ ଆମେ ଯେଉଁଥିପାଇଁ ଆସିଛେ ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ସୁକଦେବ ସାର୍ ମୁଁ ଭାବୁଛି ଅଳ୍ପ ବେଶୀରେ ଆପଣ ବୁଝିପାରିଥିବେ। ଆଜ୍ଞା, କ'ଣ କରନ୍ତି ସାର୍ ଆପଣ? ସାର୍ ପଶୁପତି ଫିଟ୍ସ ଅଛି ଆମ ମଞ୍ଚ ପାଇଁ ଦୁର୍ବଳତା, କାରଣ ଯୋଉ ଯୋଉ ପ୍ରଫେସନରେ ବା ଯୋଉ କର୍ମକ୍ଷେତ୍ରରେ ଆପଣ ଅଛନ୍ତି ଆଉ ଏଇ ପଟକୁ ଇଏ ପୁରା ବହୁତ ଦୂର ଦୂର ପର୍ଯ୍ୟନ୍ତ, ବଟ୍ ଆମ ମଞ୍ଚ ପ୍ରତି ଭଲ ପାଇବା ଦୁର୍ବଳତା କେମିତି ଆସିଲା ଆଉ ଆସିଲେ? ଭଲ ଲାଗେ ପ୍ରୋଗ୍ରାମଟା, ତାପରେ ଆମର ନିଜର ଆଜ୍ଞା ଦୁର୍ଗା ପୂଜା, ତାପରେ ଆମର ଆଧ୍ୟାତ୍ମିକ ଭଲ ଲାଗେ ଭଲ ଲାଗେ ଆଜ୍ଞା। କିନ୍ତୁ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଭଲ ପାଇବା ରୁଚି ରହିଛି ଯେଉଁଥିପାଇଁ ଆମ ମଞ୍ଚକୁ ଆପଣ ଆସିଛନ୍ତି। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମ ପ୍ରଥା ଆଗେଇବା ପ୍ରଶ୍ନ ଉତ୍ତର ପାଇଁ, ଯଦି କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଆଜ୍ଞା ସାର୍। ଅତି ସୁନ୍ଦର, ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀରାମ ବନବାସ ଗଲା ପରେ ଭରତ କେଉଁଠାରେ ଅବସ୍ଥାନ କରିଥିଲେ? ଅପ୍ସନ୍ ହେଉଛି ଚାଟଗ୍ରାମ, ଦେବଗ୍ରାମ, ନନ୍ଦୀଗ୍ରାମ, ପୁଣ୍ୟଗ୍ରାମ। ଆପଣଙ୍କ ସମୟ ଆରମ୍ଭ ହେଲା। ନନ୍ଦୀଗ୍ରାମ ସାର୍। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଆଜ୍ଞା, ନନ୍ଦୀଗ୍ରାମ। ଗଣ୍ଠି ପକେଇବି? ଆଜ୍ଞା। ଶେଷ ନିଷ୍ପତ୍ତି? ଆଜ୍ଞା, ନନ୍ଦୀଗ୍ରାମରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। କୃଷ୍ଣଚନ୍ଦ୍ର ସାର୍ କ'ଣ ଲାଗୁଛି? ସଠିକ୍ ଉତ୍ତର। ଆଜ୍ଞା, କାନନ ବାଳା ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଲାଗୁଛି? ସଠିକ୍ ଉତ୍ତର। ଉଭୟ ଏକମତ ସାର୍ ଆପଣଙ୍କ ଉତ୍ତରକୁ ନେଇକରି, କିନ୍ତୁ କାହିଁ ମୋତେ ଭିନ୍ନ ଭିନ୍ନ ଟିକେ ଲାଗୁଛି। ଆଜ୍ଞା ସାର୍, ମୋତେ ସଠିକ ଲାଗୁନି ସାର୍। ଆଜ୍ଞା, ମୋତେ ଠିକ୍ ଲାଗୁଛି। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ? ଭଗବାନ ରାମ ବନବାସ ଗଲେ ଭରତ ଫେରେଇବାକୁ ଯାଇଥିଲେ ଯେ ପ୍ରଭୁ ଫେରି ଆସନ୍ତୁ ଅଯୋଧ୍ୟା, ଅଯୋଧ୍ୟା ଆପଣଙ୍କ ବିନା ସିରିହୀନ। ରାମ କହିଲେ ନାଇଁ, ମୁଁ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଆସିଛି, ଫେରିବିନି। ଭରତ କହିଲେ ଠିକ୍ ଅଛି, ଆପଣ ନ ଫେରନ୍ତୁ, କିନ୍ତୁ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ମୋତେ ଉତ୍ତର ଦେଇଦିଅନ୍ତୁ, ମୁଁ ପଳେଇବି। ଦୁଇଟା ପ୍ରଶ୍ନ ରାମଚନ୍ଦ୍ର ଚିନ୍ତା କଲେ, ଭରତ ପ୍ରଶ୍ନ କରିବ ମାନେ ତା ପ୍ରଶ୍ନର କିଛି ଗଭୀରତା ଅଛି, ତେଣୁ ଭଗବାନ ରାମ ମଧ୍ୟ ଟିକେ ଶଙ୍କିଗଲେ, ଇଏ କ'ଣ ପ୍ରଶ୍ନ ମୋତେ ପଚାରିବ? ଭରତ ଏମିତିଆ ପ୍ରଶ୍ନ ଯୋଡ଼ିଏ ପଚାରିଲା, ରାମଚନ୍ଦ୍ର ଯଦି ଉତ୍ତର ଦେବେ ତାହେଲେ ଅଯୋଧ୍ୟା ଫେରିଯିବା, ବନବାସ କରିପାରିବେନି। ଭରତ ପଚାରିଲା ପ୍ରଥମ ପ୍ରଶ୍ନ, କହିଲା ମୁଁ ଆପଣଙ୍କୁ ଯୋଡ଼ିଏ ପ୍ରଶ୍ନ ପଚାରିବି, ବଡ଼ ଭାଇ ଆପଣ, ମୋ ସାନ ଭାଇ, ଆପଣ ମୋତେ ଉତ୍ତର ଦେବେ। ହଁ ପଚାର। ତ ଭରତ ପ୍ରଥମ ପ୍ରଶ୍ନ ପଚାରିଲେ, ଆପଣଙ୍କର ବଂଶ ରଘୁବଂଶ ନା? ହଁ। ଆପଣଙ୍କ ରଘୁବଂଶର ରୀତିରିଜ କ'ଣ? ରାମ କହିଲେ ସାଧାରଣ କଥା, ରଘୁକୁଲ ରୀତି ସଦା ଚାଲି ଆଇ, ପ୍ରାଣ ଯାଏ ପରେ ବଚନ ନା ଯାଏ। ଭରତ କହିଲେ ଠିକ୍ ଅଛି, ପ୍ରାଣ ପଛକେ ପଳେଇବ, ବଚନ ଯିବନି। ନା ନା, ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ଯୋଉ ଦୁଇଟା ବର କୈକେଇ ମା ମାଗିଲେ ସେ ବର ଦୁଇଟା କ'ଣ ଥିଲା? ରାମ କହିଲେ ତ ସମସ୍ତେ ଜାଣିଛନ୍ତି। ମୁଁ କହିଲେ ନା ନାଇଁ, ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି, ବର ଦୁଇଟା କ'ଣ ଥିଲା? ରାମ କହିଲେ ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନବାସ ଯିବ। କହିଲା ଠିକ୍ ଅଛି, ଏକ ପରେ ଦୁଇ ନା ଦୁଇ ପରେ ଏକ? ଭରତ ପଚାରିଲେ କହିଲେ ନାଇଁ, ଏକ ପରେ ଦୁଇ। କହିଲେ ତାହେଲେ ଏକ ପ୍ରଥମ ବର ଯେଉଁଟା କ'ଣ ଥିଲା? ନା ପ୍ରଥମ ବରରେ ରାଜା ଭରତ ହୋଇବ, ଭରତ ରାଜା ହେଲେ ଦ୍ୱିତୀୟ ବରରେ ରାମ ବନବାସ ଯିବା କଥା ନା? ହଁ। ତାହେଲେ ପ୍ରଥମ ବରଟା ପୂରଣ ହେଇଛି କି? ଏକ ହେଇଛି କି? ଏକ ଲେଖା ହେଇନି, ଦୁଇ କେମିତି ଲେଖିଲ? ଭରତ ତ ଏପର୍ଯ୍ୟନ୍ତ ରାଜା ହେଇନି, ରାମ ବନବାସ କାହିଁ ଗଲେ? ଭରତର ପ୍ରଶ୍ନ।
ଉତ୍ତର ନାହିଁ ରାମଙ୍କ ପାଖରେ, କାରଣ ଭଗବାନ ରାମ ଜାଣିଛନ୍ତି ଯଦି ଏକ ନମ୍ବର ବରଟା ପୁରଳ ହେଇଥାନ୍ତା ବନବାସ ଯାଇପାରିନଥାନ୍ତେ। କାରଣ ଭରତ ଯଦି ପ୍ରଥମ ବରରେ ରାଜା ହେଇଯିବ, ରାଜା ହେଇଗଲା ପରେ ଭରତ ବସିଯିବେ ସିଂହାସନରେ, ଘୋଷଣା କରିବେ ଅଯୋଧ୍ୟା ମଣ୍ଡଳୀ ସମସ୍ତେ ଶୁଣ, ମୁଁ ଆପଣମାନଙ୍କ ପାଖରେ ଆଭାରୀ, କାରଣ ଆପଣମାନେ ମୋତେ ଅଯୋଧ୍ୟା ରାଜ ସିଂହାସନରେ ବସେଇଛନ୍ତି। ମୁଁ ଏଥିପାଇଁ ନିଜକୁ କୃତଜ୍ଞ ମନେ କରୁଛି ଆଉ ଜୀବନରେ ଥିବା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିର ସେବା କରିବି। ଶପଥ ନେବେ ନା? ଆଉ ପ୍ରଥମ ଇସ୍ତାହାର ମୁଁ ଘୋଷଣା କରୁଛି ଯେ ଯେଉଁ ରାମଚନ୍ଦ୍ରଙ୍କର ବନବାସ ଯିବା କଥା, ସେ ବନବାସ ଯିବା କଥାକୁ ମୁଁ ଏଠୁ ରଦ୍ଦ କରୁଛି। ପ୍ରଥମ ଭରତ ଏଇଆ କହିଥାନ୍ତେ, ରଦ୍ଦ କରୁଛି। ଏବଂ ଦ୍ୱିତୀୟ, ଯେଉଁ ସିଂହାସନ ମୋତେ ମିଳିଛି ସେ ସିଂହାସନର ପ୍ରକୃତ ଅଧିକାରୀ ମୁଁ ନୁହଁ, ତେଣୁ ମୁଁ ଆଦେଶ କରୁଛି ଭଗବାନ ରାମଚନ୍ଦ୍ରକୁ ଆଣିକି ସିଂହାସନରେ ଅଭିଷିକ୍ତ କରାନ୍ତୁ। ସରିଗଲା। ଯଦି ପ୍ରଥମ ବରଟି ପୂରଣ ହେଇଥାନ୍ତା, ଦ୍ୱିତୀୟ ବର ପୂରଣ ହେଇପାରିନଥାନ୍ତା, ରାମ ବନବାସ ଯାଇପାରିନଥାନ୍ତେ। ତେଣୁକରି ରାମ ଚିନ୍ତା କଲେ, ମୁଁ ଉତ୍ତର ଦେଇପାରିବି ନା ପ୍ରଶ୍ନର, କହିଲେ ଭରତ ମୁଁ ମନ ଦୁଃଖରେ ଅଛି, ବାପା ଚାଲିଯାଇଛନ୍ତି, ତେଣୁକରି ଆଉ ସେ ବାବଦରେ ଆଲୋଚନା ନ କରିକି ତମ ବାଟରେ ତମେ ଫେରିଯାଅ, କାରଣ ଆଉ ସେ ପ୍ରଶ୍ନ ଆଡ଼କୁ ଗଲେନି ରାମ। ଏଇଠି ଭରତ କହିଥିଲେ, ପ୍ରଭୁ ଯଦି ନ ଆସିବେ ପାଦୁକା ଯୋଡ଼ିକ ମୁଁ ନେଇକି ଯିବି। ଏଇ ପାଦୁକା ଯୋଡ଼ିକ ନେଇ ଭରତ ନନ୍ଦୀ ଗାଁରେ ରହିଲେ ସନ୍ନ୍ୟାସୀ ବେଶ ଧାରଣ କରି, କିନ୍ତୁ ରାଜବେଶ ଧାରଣ କରିନାହାନ୍ତି କିମ୍ବା ସିଂହାସନରେ ବସିନାହାନ୍ତି। ଇଏ ହେଉଛନ୍ତି ଭାତୃଭକ୍ତ ଭରତ, ଏହା ସତ୍ୟ। କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ସୁକଦେବ ସାର୍ ଗୋଟେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ପ୍ରସ୍ତୁତ ଅଛନ୍ତି। ଆଜ୍ଞା ସାର୍। ଅତି ସୁନ୍ଦର ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ହନୁମାନଙ୍କ ବ୍ୟତୀତ ଏମାନଙ୍କ ଭିତରୁ କିଏ ଚାରି ଯୁଗକୁ ଅମର ବର ପାଇଛନ୍ତି? ଅପ୍ସନ୍ ହେଉଛି ଅଙ୍ଗଦ, ବାଲ୍ମୀକି, ଜନକ ମହର୍ଷି, ବିଭୀଷଣ। ଆପଣଙ୍କ ସମୟ ଆରମ୍ଭ ହେଲା। ଅଙ୍ଗଦ ସାର୍। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଆଜ୍ଞା। ଗଣ୍ଠି ପକେଇବି? ଆଜ୍ଞା। ଶେଷ ନିଷ୍ପତ୍ତି? ଆଜ୍ଞା। ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି ସାର୍? ଜନକ ମହର୍ଷି। ଜନକ ମହର୍ଷି। କୋଉଥିରେ ଯିବେ? ଜନକ ମହର୍ଷି। ଗଣ୍ଠି ପକେଇବି? ସମୟ ସରୁଛି ସାର୍। ଆଜ୍ଞା। କୋଉଥିରେ? ଅଙ୍ଗଦ ସାର୍। ଅଙ୍ଗଦ। ଭାରି ବଢ଼ିଆ ଥିଲା। ପ୍ରଥମ ଅଙ୍ଗଦ କହିଲେ, ତାପରେ ଶେଷ ମୁହୂର୍ତ୍ତରେ ଜନକ ମହର୍ଷି କହିଲେ, ତାପରେ ପୁଣି ଶେଷରେ କହିଲେ ନାଇଁ ଅଙ୍ଗଦ। ହଉ, ଘଣ୍ଟି ପଡ଼ିଗଲା। ଦ୍ୱନ୍ଦ୍ୱରେ ତାମାନେ ଉତ୍ତରଟି ଦେଇଛନ୍ତି? ଆଜ୍ଞା ସାର୍। ପୁରା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇନାହାନ୍ତି? ହଉ, ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ। ଆଜ୍ଞା। ଯଦି ଭୁଲ, ଏ ପ୍ରଶ୍ନ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି କୃଷ୍ଣଚନ୍ଦ୍ର ସାର୍? ଭୁଲ ଠିକ୍ ତ ମୁଁ କହିପାରିବିନି, କିନ୍ତୁ ପ୍ରଶ୍ନ ମୋ ଆଡ଼େ ଆସିବ। ଆଉ କ'ଣ, ସବୁ ତ କହିଦେଲେ, ଠିକ୍ ଭୁଲ ମୁଁ କହିପାରିବିନି, କିନ୍ତୁ ପ୍ରଶ୍ନ ମୋ ପାଖକୁ। ପ୍ରଶ୍ନ ଆମର ବା ନିୟମରେ ଅଛି, ଯେତେବେଳେ ଭୁଲ ହବ ସେତେବେଳେ ଆସିବ। ଆପଣ ନ ଜଣେଇକି ଜଣେଇଦେଲେ ଆଉ କ'ଣ। ହଉ, ଦେଖିବା ଆଗକୁ କ'ଣ ଲାଗୁଛି କାନନ ବାଳ ମ୍ୟାଡ଼ମ୍ ଆପଣଙ୍କୁ? ଭୁଲ ଅଛି। ଉଭୟ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଆଜ୍ଞା। କିନ୍ତୁ ସାର୍, ମୋ ପାଖରେ ଯେଉଁ ସୂଚନା ଆସିକିରି ପହଞ୍ଚିଛି, ଅଙ୍ଗଦ ହେଉଛି ସୁକଦେବ ସାର୍। ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ ସାର୍। ହନୁମାନଙ୍କ ବ୍ୟତୀତ ଏମାନଙ୍କ ଭିତରୁ କିଏ ଚାରି ଯୁଗକୁ ଅମର ବର ପାଇଛନ୍ତି? ତିନୋଟି ଅପ୍ସନ୍ ମାତ୍ର ରହିଲା ଆପଣଙ୍କ ପାଇଁ, ବାଲ୍ମୀକି, ଜନକ ମହର୍ଷି, ବିଭୀଷଣ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ। ବିଭୀଷଣ। ଗଣ୍ଠି ପଡ଼ିଗଲା ସାର୍? ପକେଇ ଦିଅନ୍ତୁ ଆଜ୍ଞା। ଆମ ମାନେ ନିୟମରେ ଯେତେ ଦ୍ୱିତୀୟ ଥର ପ୍ରଶ୍ନଟା ଆସେ ତା ମନକୁ ପଡ଼ିଯାଏ, ଗୋଟିଏ ଉତ୍ତର କହୁ କହୁ ସେ ଗଣ୍ଠି ଠକିନା ପକେଇ ଦିଏ ସିଷ୍ଟମରେ। କ'ଣ ଲାଗୁଛି କାନନ ବାଳା ମ୍ୟାଡ଼ମ୍? ଠିକ୍ ଅଛି। ଇଏ ଗୋଟେ ଭିନ୍ନ ଉତ୍ତରଟେ ଦେଲେ ସୁକଦେବ ସାର୍, ଆଉ ଏଇ ଉତ୍ତରରେ କାନନ ବାଳା ମ୍ୟାଡ଼ମ୍ ବି ଏକମତ ଅଛନ୍ତି। ହଉ, ଦେଖିବା। ଆପଣ କହିଲେ ବିଭୀଷଣ। କୃଷ୍ଣଚନ୍ଦ୍ର ସାର୍, ଯେହେତୁ ଆପଣ କହିଲେ, ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ବି ଦେଇଛନ୍ତି, କହିଲେ ସାଙ୍ଗେ ସାଙ୍ଗେ ଗଣ୍ଠି ପକେଇ ଦିଅ ବିଭୀଷଣ। ବିଭୀଷଣ ହେଉଛି କୃଷ୍ଣଚନ୍ଦ୍ର ସାର୍। କଷ୍ଟରେ କହିବାକୁ ପଡ଼ୁଛି, କଷ୍ଟ କରନ୍ତୁନି, ସଠିକ ଉତ୍ତର। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। କଷ୍ଟ କରି କରନ୍ତୁ ନାହିଁ। ଚାଲନ୍ତୁ ସାର୍, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ? ବଳି ବ୍ୟାସ ହନୁମାନ ବିଭୀଷଣ, ତା ଶ୍ଳୋକ ଅଛି, ସପ୍ତୈତି ଚିରଜୀବୀ ନହ। ଏ ସାତ ଜଣ ବର ପାଇଥିଲେ ଚିରଞ୍ଜୀବୀ ହେବା ପାଇଁ, ତାଙ୍କ ଭିତରେ ବିଭୀଷଣ ଅଛନ୍ତି। ବିଭୀଷଣ ବର ମାଗିଥିଲା, ଅମର ହେବି
ବ୍ରାହ୍ମଣ କୂଳରେ ଜନ୍ମ ହେବି, ବାପର ବଡ଼ ପୁଅ ହେବି। ବାପର ବଡ଼ ପୁଅ କାହିଁକି ନା, ବାପର ବଡ଼ ପୁଅ ଯିଏ ତାକୁ କହନ୍ତି ଧର୍ମଜ, ପିତାମାତାଙ୍କର ସ୍ୱୀକୃତରୁ ବା ଧର୍ମରୁ ସିଏ ଜନ୍ମେ। ତା ବୋଲି ଯେ ତା ତଳକୁ ଯିଏ ସେ ଧର୍ମଜ ନୁହେଁ ସେ କଥା ନୁହଁ, କିନ୍ତୁ ବାପ ମାଆଙ୍କର କିଛି କଳା କିଛି ଅଂଶ ବଡ଼ ଛୁଆ ଟାଣିକି ଆଣିଥାଏ। ଆଉ ବାପ ମାଆଙ୍କର ସେଇଟା କ'ଣ, ସେଇଟା ଧର୍ମରୁ ସୃଷ୍ଟି ହେଇଥାଏ ସେ ସନ୍ତାନଟା, ପ୍ରଥମ ସନ୍ତାନ ଯେ। ତେଣୁ ବିଭୀଷଣ ମାଗିଥିଲା ଯେ ମୁଁ ବାପ ମାଆର ବଡ଼ ପୁଅ ହେବି, ବ୍ରାହ୍ମଣ କୂଳରେ ଜନ୍ମ ହେବି ଏବଂ ସବୁ ଯୁଗରେ ଅମର ହେଇକି ରହିବି। ଦେଇଦେଲେ। ଯେତେବେଳେ ରାବଣ ବିଭୀଷଣକୁ, ଯେତେବେଳେ ରାବଣ ମରିବାକୁ ଯାଉଥିଲା, ବିଭୀଷଣ ଖାଲି ପଦେ ସେଇଠି କହିଥିଲା, ତୁ ଅମର ବର ପାଇଲୁ, ତୁ କେବେ ରାମଙ୍କ ହାତରେ ମରିବୁନି, କାରଣ ତୁ ତ ଅମର ନା, କିନ୍ତୁ ମୋତେ ଦେଖେ, ମୁଁ ଏତେ ଶତ୍ରୁତା ଭାବ ତାଙ୍କ ସହିତ ରଖିଲି, ତାଙ୍କ ସ୍ତ୍ରୀକୁ ଚୋରି କରି ଆଣିଲି, ତାଙ୍କ ସହିତ ଏତେ ଯୁଦ୍ଧ କଲି, ଏତେ କିଛି ଘଟଣା ଘଟିଲା, କିନ୍ତୁ ବୈକୁଣ୍ଠପୁରକୁ ଆଗ ମୁଁ ଯିବି, ତୁ ସେମିତି ନର୍କକୁଣ୍ଡରେ ଘାଣ୍ଟି ହେଉଥିବୁ ମର୍ତ୍ତ୍ୟପୁରରେ, କିନ୍ତୁ ଆଗ ମୁଁ ମରିବି, ମୁଁ ଯିବି ବୈକୁଣ୍ଠ, ବୈକୁଣ୍ଠେ ଗମନ୍ତି ରାମ କରୁହତ ଦେଖିଛି ପ୍ରତ୍ୟକ୍ଷ, ତୁ ସେମିତି ଘାଣ୍ଟି ହେଉଥିବୁ। ଇଏ କାହିଁକି ନା, ପାଞ୍ଜି କହିଛି ନା, ହା ହନ୍ତ, ଯେଉଁମାନେ ମରିଯାଆନ୍ତି ସେମାନେ ଧନ୍ୟ ବୋଲି ପାଞ୍ଜିରେ ଲେଖା ହେଇଛି, ଯୋ ନରା ମୃତ ଲେଖା ହେଇଛି ପାଞ୍ଜିରେ, ଯେଉଁ ମଣିଷ କଳିଯୁଗରେ ମରିଗଲା ସେ ଧନ୍ୟ ବୋଲି ଲେଖା ହେଇଛି ପାଞ୍ଜିରେ କଥା, ଏଇ ଯେଉଁ ଆମର ଯେଉଁ ପାଞ୍ଜି ଆସୁନି ସେଇଥିରେ ଲେଖା ହେଇଛି। କିନ୍ତୁ ଆମେ କ'ଣ କହିବା କି ଆମେ ଧନ୍ୟ, ଯିଏ ମରିଗଲା ଧନ୍ୟ? ଆରେ କଳିଯୁଗ ଲୋକମାନେ କହନ୍ତି କଳିଯୁଗ କୁଆଡ଼େ ଖରାପ ଯୁଗ, କିନ୍ତୁ ପୋପି ଭାଇ ମୁଁ କାହିଁ ଭାବେ କଳିଯୁଗଠୁ ଆଉ ଯୁଗ ନାହିଁ। କଳିଯୁଗରେ ଆର ଯୁଗମାନଙ୍କରେ କ'ଣ, ଯଦି ଗୋଟିଏ ପାପ କ'ଣ କଲ ବା କିଛି ଅଧର୍ମ କାର୍ଯ୍ୟ କରିଛ, ତାହେଲେ ଯଜ୍ଞ କର, ହୋମ କର, ଦାନ କର, ଏସବୁ କର, ପ୍ରାୟଶ୍ଚିତ କର, ବହୁତ କିଛି ଥିଲା। କିନ୍ତୁ କଳିଯୁଗରେ ଯାହା କର, ପ୍ରଭୁଙ୍କ ନାମ ଟିକେ ଯଦି ଧରୁଛ ନା, ସବୁ ଦୋଷରୁ ମାଫ। ଆଉ ଯେତେ ବଡ଼ ପାପ ହେଇଥାଉ, କାଳିଆ ଧାମରେ ପହଞ୍ଚିଯିବ, ପାପ ସବୁ ଧୋଇଯିବ। କାଳିଆ ଭଳିଆ ସାମ୍ତ ଭଳିଆ ଠାକୁର ଯେଉଁ ରାଜ୍ୟରେ, ଏ ରାଜ୍ୟରେ ପାପି କେହି ନାହାନ୍ତି। ପାପ କଲେ ବି ପାପ ପଳେଇବ, କାରଣ ମୁଁ କାଳିଆ ଅଛି ପାପ ଧୋଇବା ପାଇଁ। ବହୁତ ବଢ଼ିଆ କଥା, ଜୟ ଜଗନ୍ନାଥ। ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା ମହାଗୁରୁ। ସୁଯୋଗ ବର୍ତ୍ତମାନ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି। କ'ଣ କରନ୍ତି ସାର୍ ଆପଣ? କ'ଣ ସାର କରିବି, ହତ ବାରଟା ମୁଁ ଆଜ୍ଞା, ଆଉ ତିନି ଚାରି ଲାଇନ୍ କରିଛି, କିନ୍ତୁ କେଉଁଥିରେ ସକ୍ସେସଫୁଲ୍ ହେଇନି। କିଛି ଦିନ ବ୍ୟବସାୟ କରିଛି, ଯାତ୍ରା କଳାକାରରେ କିଛି ଦିନ କଟିଲା, ଏବଂ ଚାକିରି ବି ପ୍ରାଇଭେଟ୍ କରିଥିଲି, ଚାଷରେ ବି କିଛି କରିଥିଲି, ସାରନ୍ତୁ ରିଟାୟାର୍ଡ଼ ଟାଇମ୍ ବସିଛି ଘରେ ଆଉ। ଘରେ ସବୁ କିଏ କିଏ ଅଛନ୍ତି ସାର୍? ଝିଅ ତିନୋଟି, ପୁଅ ନାହିଁ, ବିବାହ ହେଇଯାଇଛନ୍ତି ବହୁତ ଭଲ ଜାଗାରେ। ମୋ ପୁତୁରା ସାନ ଭାଇର ପୁଅ ମହେଶ, ତା ପାଖରେ ମୁଁ ଅଛି, ଆଉ ଝିଅ ଯାଇ ମାନେ ମୋତେ ସମସ୍ତେ ହେଲ୍ପ କରୁଛନ୍ତି। ଆଉ କ'ଣ ଆଜ୍ଞା, ବୟସ ଆଉ କେତେ ଦିନ ଆଜ୍ଞା ରହିବା ଏ କଳିଯୁଗରେ? ଯଦି ଠିକ୍ଠାକ୍ ଅଛନ୍ତି, ମୋର ଯେଉଁ ଲୋଭଟିଏ ସାର୍ ଏଇ ମଞ୍ଚକୁ ଯେଉଁମାନେ ବି ଆସନ୍ତି, ସମସ୍ତଙ୍କୁ ଅନୁରୋଧ କରେ, ଯଦି କିଛି ଶୁଣେଇ ପାରିବେ, ସେ ଭଜନଟିଏ ହଉ, ଶ୍ଳୋକଟିଏ ହଉ, ଗୀତଟେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ମନରୁ ହୃଦୟରୁ ଯଦି ଆପଣ ଠିକ୍ ଅଛନ୍ତି, ଯଦି କହିବେ ଶୁଣେଇବେ, ବାଧ୍ୟତା ନାହିଁ। ସଂସାର ତତ୍ତ୍ୱରୁ ଗୀତ କହିବେ ଆଜ୍ଞା। ମଣ୍ଡୁକି ମାରିଛି ଝୁମୁକି କଠଉ, ଶୃଗାଳ ହୋଇଛି ରଜା, କଲିକତ ରାଜେ କରତା ହୁଅ ଇ ହସ୍ତି କି କରେ ପରଜା, ବଳଦ ବାପୁଡ଼ା ଘର ଛାଉ ଅଛି ଦୁବ ଫାଳ କରି ବତା, ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ୁ ଅଛି ବଗ ଧରି ଅଛି ଛତା, ଏଣ୍ଡୁଅ କାନରେ ସୁନାମଲି କରି ନେଉଳ ନାକରେ ଗୁଣା, ମୂଷା ଶୋଇଅଛି ରତ୍ନ ପଲଙ୍କରେ ମଜାରି ଧରେ ବିଞ୍ଚଣା, ବ୍ରାଘ୍ୟ ଖାଉଅଛି ପାଚିଲା କଦଳୀ ଘୁଷୁରୀ ଖାଉଛି ପାନ, ବଣ ବିରାଡ଼ି ଯେ ବୈଷ୍ଟମ୍ବ ସାଜି ସଭାରେ କହୁଛି ଜ୍ଞାନ, ପଥରକୁ କଲା ଶନିପାତ ଜ୍ୱର ପାଣି କି ଲାଗେ ପିଆସ, ଅଗ୍ନି ବାପୁଡ଼ାକୁ ଶୀତ କରୁଅଛି ଶୁଣ ଆହେ ପଣ୍ଡୁ ଶିଷ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଜମେଇ ଦେଲେ, ବଢ଼ିଆ ଲାଗିଲା ସାର୍। କିନ୍ତୁ ଆମେ ଆମ ପ୍ରଥାକୁ ଆଗେଇ ନେବା, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। କୁହନ୍ତୁ ଆଜ୍ଞା। ଅତି ସୁନ୍ଦର ସାର୍, ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବକାସୁର କାହା ଦ୍ୱାରା ବଦ୍ଧ ହୋଇଥିଲେ? ଅପ୍ସନ୍ ହେଉଛି,
राम कृष्ण शिव हनुमान आपंक समय आरंभ हला कृष्ण यदि कहिबे मु गंठी पकेबी शेष निष्पत्ति कृष्ण रे गंठी पड़ी गला जदि ठीक दुईटी थाको आपण पहुँचिबे जदि भूल ये प्रश्न चली जिवो कानन बाला मैडम को पाखु कोन लागुची कानन बाला मैडम ठीक ही लागुची सुखदेव सर आपन कोन लागुची द्वंद्व सर अच्छी आपण द्वंद्व रे अछंदी जेहेतु आपण कहिले कृष्ण आपण ना रे भी रहिची कृष्णचंद्र उत्तर रे भी आपण उत्तर टी भी देइछंदी कृष्ण जदि ठीक आ कृष्ण होउची कृष्णचंद्र सर सठिक उत्तर बहुत बहुत अभिनंदन आपंक दुईटी थाक आपत पहुँचे यही प्रश्न को नहीं टे महागुरु पाखक जापर धर्मग्रंथप तृतीय प्रश्न नहीं मुझे पाखक आसबी महागुरु कौन कहे शखा अरी प्रभु हे बका पाटी चीरा गोटे गीत नहीं तुम्हें शखा अरी तुम्हें बकार पाटी चीरा बकासुर जाता कंस पठेला गोपपुर को गोकूल को भगवान कृष्ण बकासुर पाटी की दीफाड़ धरिकी चिरीदे चिरी ताकु मारिथेले ये कथा भागवतरे अछि ए कथा हरिवंशरे अछि ए कथार प्रमाण मध्य मिले बकासुर ये अति सहज प्रश्न थिला बकासुर आपण भाबिनेले बकासुर भीम जो बकासुर सी हाँ सी अलग सी बकासुर अलग थिला ए बकासुर मध्य अलग धन्यवाद बहुत धन्यवाद बहुत बहुत धन्यवाद महागुरु सुंदर भाव में तथ्य आ कथी आम समस्त जनइले सुजोग एवं रही कृष्णचंद्र सर दुईट प्रश्न सठिक उत्तर दे दुईट थाक पहुँची के लगुच्छी सर तीन टा प्रश्न पर एनर्जी बढ़ मैंने इच्छाटा रही धर्मग्रंथ आग पाई जाए देखा जाए हाउ चलतु आम चाहबु यही प्रश्न सठिक उत्तर आप दिंतु धर्मग्रंथ यू निहाती नहीं कि जातु जदि मत कह तृतीय प्रश्न नहीं मुझे आपको आसबी जदि आप प्रस्तुत अच्छा अति सुंदर सर ये धर्मग्रंथप तृतीय प्रश्न मन दे शुणे प्रश्न हूँ महाभारत कहार रथ कपिध्वज नाम जनाशुना ऑप्शन हूँ दुर्योधन अर्जुन भीष्म जयद्रथ आपं समय आरंभ हला एबे कोन अर्जुन रे गंठी पकई दियो गंठी पकई देबी आया अर्जुन रे गंठी पड़ी गला जदि ठीक धर्मग्रंथ आपण निहाती पाइबे तापर आपण कहिले ना मु कहिबी धर्मग्रंथ मान तीनटा प्रश्न उत्तर दे सला परे आशा पूर्ण हे गला किंतु मु ए पर्यंत जणई नै अर्जुन ठीक ना मु जणई त अर्जुन कपी केतन धर तार एकदम कानन बाळा मैडम आपण कोन लागुची जो उत्तर टी कृष्णचंद्र सर देइचंती ठीक सठिक अछि सठिक अछि अरे वाह सुखदेव सर आपको कौन लगे सर ठीक अच्छे समस्त एक मत मो छड़ा मो बिना मैंने मो मत छाड़ी देले अन्य समस्त एक मत अच्छा आप उत्तर ठीक बोली से नंदीघोष रथ आज्ञा पाइब किए महाभारत हीरो जे अर्जुन आपको कृष्ण सारथी कपी केतन उपर जड़ूँ श्रीकृष्ण सारथी अर्जुन रथ आए जिन आई पाइबे सठिक उत्तर बहुत बहुत अभिनंदन सर जो आशा नहीं कि आसी आम बहुत खुशी बर्तन आपंपति धर्मग्रंथ नहीं कि जाऊँगी भल लगुच बहुत बढ़िया यही प्रश्न को नहीं टी महागुरु पाखक जापर आप चतुर्थ प्रश्न नहीं मुसबी महागुरु कौन कहे शोषक नाग जो जा सर रथ चापीदे भगवान से कपिकेतन बानाटी को ही गिड़िकी फेरी जाता जो उदगारा से कपिकेतन बानाटी को उदगारा रथ ना कि रजुन नहांती किसी ना खाली से नुहता भी आउ गोटे कथा रोचे कपिकेतन बाना हनुमान अच्छा मानने ध्वजरे विपद ना ये प्रथम कथा द्वितीय कथा ये युद्ध अर्जुन किसी पराक्रम ना महाभारत युद्ध जेतेबेले अर्जुन मनरे जो अहंकार टिके आसीगलानी जे जाऊ एत गुड़ा वीर को मु मारि दौर पितामह भीष्म को मु सरसज्जा सुहाई देली गुरु द्रोण को मो जो द्रोण बद्ध हेले अर्जुन मोर टे गर्व आसीगला भगवान कृष्ण अनेल अर्जुन मुह को कहले टिके अहंकार बसीगला ना गर्व रही ये हारी जीव ना मोर अर्जुन को जितेबार अच्छी तेनाली मन रूटा काढ़ पड़ो भगवान कले कौन जिते युद्ध सारिकी फेरिले भगवान फेरवा पर अर्जुन जो रथ रर्जुन आगे ओह्ल पलाती आज आज के रहा रथ अर्जुन मन मन भाविले मु रथी सी सारथी तो अर्जुन चिंता कले मु तो रथी ये तो सारथी तेणु सी आग ओहतु तापर मुल्हबी अर्जुन मन चिंताधारा आता कि कृष्ण ओह्लना कृष्ण डाकिले
ପାର୍ଥ ଓହ୍ଲେଇ ଯାଅ। ନାଇଁ ସଖା, ଆପଣ ଆଗେ ଓହ୍ଲଉ ନାହାନ୍ତି, ତାପରେ ମୁଁ ଓହ୍ଲେଇବି। କୃଷ୍ଣ କହିଲେ, ଆରେ ବାବୁ, ମୁଁ କହୁଛି ତମେ ଆଗ ଓହ୍ଲା, ମୁଁ ଓହ୍ଲେଇଲେ ବିପଦ, ମୁଁ କହୁଛି ତମେ ଆଗ ଓହ୍ଲା। ଅର୍ଜୁନ କହିଲା, ନାଇଁ ପ୍ରଭୁ, ମୁଁ ତ ଦିନେ ଆଗେ ଓହ୍ଲୁଏ, ଆଜି ଦିନଟା ଆପଣ ଆଗେ ଓହ୍ଲଉ ନାହାନ୍ତି, ତାପରେ ମୁଁ ଓହ୍ଲେଇ। କୃଷ୍ଣ କହିଲେ, ମୁଁ କହୁଛି ଅର୍ଜୁନ, ମୋ କଥା ମାନ, ତମେ ରଥରୁ ଓହ୍ଲେଇ ପଡ଼, ତାପରେ ମୁଁ ଓହ୍ଲେଇବି। ଅର୍ଜୁନ କହିଲା, କ'ଣ କହିଲା, ଅଘଟଣ ଘଟିବ। କୃଷ୍ଣ କହିଲେ, ତ ଅର୍ଜୁନ ଓହ୍ଲେଇ ପଡ଼ିଲେ। ଅର୍ଜୁନ ଓହ୍ଲେଇଲା ପରେ କୃଷ୍ଣ କହିଲେ, ଅର୍ଜୁନ ତମେ ଓହ୍ଲେଇଲ ନା? ହଁ, ମୁଁ ଓହ୍ଲେଇବି। ହଁ, ଆପଣ ଓହ୍ଲାନ୍ତୁ। ଯେତେବେଳେ କୃଷ୍ଣ ଓହ୍ଲେଇ ପଡ଼ିଲେ ରଥରୁ, ରଥଟା ଧୁ ଧୁକି ଜଳିଗଲା। କାରଣ କ'ଣ? କୃଷ୍ଣ କହିଲେ, ଅର୍ଜୁନ ଦେଖ, ତମେ ମନେ ମନେ ଭାବିଛ ସମସ୍ତଙ୍କୁ ତମେ ମାରିଦେଇଛ, ଶୁଣ, ତମ ପାଖକୁ ଯେଉଁ ବିରାଟ ବିରାଟ ଅସ୍ତ୍ର ଗୁଡ଼ା ଲୋକମାନେ ମାରୁଛନ୍ତି, ସବୁ ଯୋଦ୍ଧାମାନେ, ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର, ବାୟବାସ୍ତ୍ର, ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, କିଛି ଅସ୍ତ୍ର, କପି ଅଛି ଉପରେ, କପି କେତନ ଧ୍ୱଜା ଅଛି, ସିଏ କିଛି ଅସ୍ତ୍ର ଧରି ନେଉଛି, ଆଉ କିଛି ଅସ୍ତ୍ର ମୁଁ ମୋ ପାଦ ତଳେ ଚାପିକି ରଖିଛି, ତମ ପାଖକୁ ଛାଡ଼ି ଦେଉନି। ଯଦି ତମ ପାଖକୁ ଛାଡ଼ି ଦିଅନ୍ତି ସବୁ ଅସ୍ତ୍ର ଗୁଡ଼ା, ତମେ ଯୁଦ୍ଧ କରିପାରନ୍ତନି, ମୁଁ ରଖିଦେଉଛି ଅସ୍ତ୍ର ଗୁଡ଼ାକ। ଯେତେବେଳେ ମୁଁ ଯେପର୍ଯ୍ୟନ୍ତ ରଥ ଉପରେ ଅଛି, ମହାବୀର ବଜରଙ୍ଗବାଲି ହନୁମାନଜୀ ଯେପର୍ଯ୍ୟନ୍ତ କପିକେତନ ଧ୍ୱଜା ହେଇକି ଅଛନ୍ତି, ତମ ରଥର କ୍ଷତି କିଛି ହବନି। କିନ୍ତୁ ତମକୁ ମୁଁ ଏଇଥିପାଇଁ କହିଲି ଆଗେ ଓହ୍ଲେଇବା ପାଇଁ, ତମେ ଓହ୍ଲେଇଲ କିଛି ହେଲାନି, କିନ୍ତୁ ମୁଁ ଓହ୍ଲେଇ ପଡ଼ିଲି, ମୋ ପାଦ ତଳେ ଯେଉଁ ବାଣ ଗୁଡ଼ା ଥିଲା ରଥଟା ଜଳିଗଲା, ଏଇଥିପାଇଁ ତମକୁ କହୁଥିଲେ ଆଗେ ଓହ୍ଲା। ଅର୍ଜୁନଙ୍କ ଗର୍ବ ଅହଙ୍କାର ସବୁ ଭାଙ୍ଗିଗଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋ ଗର୍ବଟିକ ଭାଙ୍ଗିବା ପାଇଁ ଏତିକି ନାଟ ଆପଣ କଲେ କି? କୃଷ୍ଣ କହିଲେ, ଯାହା ହଉ, ବୁଝିପାରିଲ ସେଥିପାଇଁ ଧନ୍ୟବାଦ, ଏହା ସତ୍ୟ। ଚାଲ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖରେ, ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯାଉଛନ୍ତି। କିନ୍ତୁ ମନ ଉଣା ଟିକେ କାନନ ବାଳା ମ୍ୟାଡ଼ାମଙ୍କର, ଅପେକ୍ଷାରେ ରହିଛନ୍ତି ତାଙ୍କୁ। କ'ଣ ଲାଗୁଛି କାନନ ବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିଲା ଭଳିଆ? ଛାଡ଼ିଲେ ତ କ'ଣ କରନ୍ତି ଆପଣ? ଗୃହିଣୀ। ଘରେ ସବୁ କିଏ କିଏ ଅଛନ୍ତି? ଝିଅ ଦୁଇଟା ବିବାହ ସରିଲଣି, ପୁଅ ବିବାହ ହେଇନି, MBA କରନ୍ତି, ସ୍ୱାମୀ ଟିଚର ଅଛନ୍ତି। କ'ଣ ସବୁ ରୁଚି ରହିଛି, କ'ଣ କରିବାକୁ ଭଲ ପାଆନ୍ତି ସମୟ ମିଳିଲେ? ଠାକୁରଙ୍କ ପୁରାଣ ବହି ଟିକେ ପଢାପଢି, ପ୍ରାର୍ଥନା କରେ, ଏମିତି ଆଉ। ଆମେ ଏବେ ଆଶା କରିବା କାଳେ ଆପଣଙ୍କୁ ଛାଡ଼ିବେ, ସେ ଛାଡ଼ିଲେ ଆପଣଙ୍କ ପାଖକୁ ଆସିବ ଆଉ। କିନ୍ତୁ ଯେହେତୁ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖରେ ରହିଛି, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର, ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ବଗଳାମୁଖୀ କେଉଁ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ? ଅପ୍ସନ୍ ହେଉଛି କେତୁ, ଶୁକ୍ର, ମଙ୍ଗଳ, ବୁଧ। ଆପଣଙ୍କ ସମୟ ଆରମ୍ଭ ହେଲା। କେତୁରେ ପକାନ୍ତୁ, କିନ୍ତୁ ଦ୍ୱନ୍ଦ୍ୱରେ ଚାଲ ତାଙ୍କ ଗଣ୍ଠି ପକେଇ ଦେଉଛି। ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ, ମୁଁ ଗଣ୍ଠି ପକେଇଦେଲି। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, ଆଉ ଯଦି ଭୁଲ, କାନନ ବାଳା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଏ ପ୍ରଶ୍ନର ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି? ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଶୁକଦେବ ସାର୍, ଆପଣଙ୍କୁ କ'ଣ ଲାଗୁଛି? ଭୁଲ ଲାଗୁଛି। ଆପଣଙ୍କୁ ଭୁଲ ଲାଗୁଛି, ଜଣେ ଦ୍ୱନ୍ଦ୍ୱରେ ଆଉ ଜଣଙ୍କୁ ଭୁଲ ଲାଗୁଛି। ଯେହେତୁ ଆପଣ କହିଲେ କେତୁ, କେତୁ ହେଉଛି କୃଷ୍ଣଚନ୍ଦ୍ର ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ କାନନ ବାଳା ମ୍ୟାଡ଼ାମଙ୍କ ପାଖକୁ ଚାଲିଯାଉଛି। ମନ ଦେଇକି ଏ ପ୍ରଶ୍ନ ଟିକେ ଶୁଣିଦେବେ। ବଗଳାମୁଖୀ କେଉଁ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ? ତିନୋଟି ଅପ୍ସନ୍ ରହିଲା, ଶୁକ୍ର, ମଙ୍ଗଳ, ବୁଧ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ, ଶୁକ୍ର, ମଙ୍ଗଳ, ବୁଧ। ମଙ୍ଗଳ। ଗଣ୍ଠି ପଡ଼ିଗଲା, ଆପଣ କହିଲେ ମଙ୍ଗଳ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁକଦେବ? ଠିକ୍ ଲାଗିଲା, ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି। କାନନ ବାଳା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମଙ୍ଗଳ, ଆଉ ମଙ୍ଗଳ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍୵ିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ? ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବଗଳାମୁଖୀ। ବ୍ୟାସଦେବ ଲେଖିଛନ୍ତି ଶ୍ଳୋକଟିଏ, ଓମ ଧାରଣୀ ଗର୍ଭ ସମ୍ଭୂତ ବେଦୋତ୍ପୁଞ୍ଜ ସମପ୍ରଭ
कुमार शक्ति हस्तंच लोहितांग नमाम्यहम ओम अंग अंगारकाय नमः। ये मंगल महाग्रहंकर मंत्र जदि आम बगलामुखी माँ का आड़ी जावा सबू ग्रह मान जड़े जड़े अधिष्ठात्री देवी था जथा मंगलंर अधिष्ठात्री देवी हेले बगलामुखी तर गोटे जोड़िए मंत्र कौच ओम ह्रीं बगलामुखी सर्वद्रष्टानां वाचं मुखं स्तंभयं जिह्वां किलय किलय बुद्धिनाश ह्रीं ओं स्वाहा। ये गोटे धाड़ी आउ गोटे मंत्र अच्छी ओम जुहाग्र मादाय करणे देवी बामेन शत्रुन परिपीडयंति गदापि घातेन च दक्षिणेन पीतांबरा ढ्यां दिभुजा नमामि। आउ गोटे मंत्र अच्छे ओम मध्ये सुदाब्धि मणिमंडप रत्न वेदी सिंहासन परिगता परिपीत वर्णा पीतांबर भरण मल्य विभूषितांगी देवी स्मरामि ध्रुत मुद्गर बैरी जुहा। जा हूं ना कहीं मंगलंकर अधिष्ठात्री देवी हेले बगलामुखी एवं जो पुओ झियो मानंकर मंगल दोष थाए सप्तम रे मंगल थिले अष्टम रे मंगल थिले द्वादश रे मंगल थिले किंबा लग्न रे मंगल थिले चतुर्थ रे मंगल थिले मंगल दोष किछि परिमाण रे हेथाय बोली ग्रह विप्र माने मत दियंती बा ज्योतिष शास्त्र एक कथा कहे या मध्य सत्य तेणुकरी मंगल दोष जदि कोनोसी झियोर थाए से जदि बगलामुखींकर पूजा करे किंबा हनुमान जीकर पूजा करे तबे मंगल दोष रु किछि परिमाण रे आश्वस्ति मिली थाए बोली प्रमाण अछि एहा सत्य। बहुत बहुत धन्यवाद महागुरु सुंदर भाव कथा और तथ्य आम समस्त जनइले सुजोग बर्तमान चली आसला काननवाला मैडम को पाखक गोटे प्रश्नर सठिक उत्तर दे गोटे थाक पहुँची जादी मत कह काननवाला मैडम ताले द्वितीय प्रश्न नहीं मुझे पाखक आसवि प्रस्तुत अच्छा अति सुंदर ये द्वितीय प्रश्न मन दे कि शुणे प्रश्न हूँ महाभारत अनुसार राजा शल्य और नकुलंक मध्य संपर्क कौन ऑप्शन हूँ मामू भणजा अजानाती दादा पुतुरा दुई बंधु आप समय आरंभ है मामू भणजा शेष निष्पत्ति गंठी पकईदेवी आत्मविश्वास उत्तर कहले मामू भणजा गंठी पड़ जाइए जदि ठीक दुईटी थाक आप पहुँचे जदि भूल ये प्रथम भूल रे गणति हो प्रश्न चली जाव सुखदेव सर पाक कौन लगुच सुखदेव सर द्वंद कौन लगुच सर एकदम सठिक लगुच ये ठीक है जेहेतु आपण कहिले मामू भणजा कानन बाला मैडम बहुत कष्ट कहिया को पड़ुचे मामू भणजा होउची सठिक उत्तर बहुत बहुत अभिनंदन दुईटी थाक आप पहुँचिले यही प्रश्न को नहीं महागुरु पाखक जावा धर्मग्रंथ पर तृतीय प्रश्न नहीं मुझे पाखक आसवि महागुरु कौन कहते जोबले कर्ण को कहले कर्ण तुम्हें सेनापति हुआ कर्ण कौन कहले कहले शल्यरथी हो बाहिले मो रथ पूर्ण हेब राजा तब मनोरथ शल्यरथी हो कि मो रथ बाहिले तुम यही शल्यर भौणी होती माद्री जो माद्री गर्भर जन्म होते जोड़िए पुओ नकु एवं सहदेव एवं नकुल सहदेव जो जन्म हेले माद्री भाई हेले शल्य ए हेतु नकुल सहित शल्यर संपर्क है मामू भणजार संपर्क यह ही सत्य। बहुत बहुत धन्यवाद महागुरु सुंदर भाव में कथ तथ्य आम समस्त को जनइले सुजोग रही एपर्यंत काननवाला मैडम पाखे दुईट प्रश्नर सठिक उत्तर दे दुईट थाक पहुँचाई जदि मत कह सीधा सड़क धर्मग्रंथ पर तृतीय प्रश्न नहीं मुझे आप आसवि जदि आप प्रस्तुत अच्छा अच्छा अति सुंदर ये धर्मग्रंथ पर तृतीय प्रश्न मन दे कि शुणवे प्रश्न हूँ क्यों ऋषि क्रोधरे गंगार समस्त जल को पान कर ऑप्शन हूँ जाह्नू दुर्वासा जाज्ञवल्क्य धौम्य आपण समय आरंभ है यदि कह गंठी पकईबी चाहिए आप उत्तर बदल शेष निष्पत्ति गंठी पकईली जदि ठीक धर्मग्रंथ आपतीठ नहीं जी जदि भूल प्रश्न चली जाव सुखदेव सर कौन लगुच सर द्वंद्व कृष्णचंद्र सर आप कौन लगुच सठी सर जेहेतु आप कहले जाह्नू जाह्नू हो काननबाला मैडम कष्ट कहवाक पड़ुचे सठिक उत्तर बहुत बहुत अभिनंदन आपण यूँ निहाती धर्मग्रंथ नहीं कि जाऊँ आ प्रश्न को नहीं महागुरु पाखक जावा
ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକିରି। ମହାଗୁରୁ କ'ଣ କହିବେ? କେହି କେହି କହନ୍ତି ଜହ୍ନୁ, କେହି କେହି କହନ୍ତି ଜହ୍ନୁ, କେହି କେହି କହନ୍ତି ଜାହ୍ନୁ। ସେ ଯାହୁ ନା କାହିଁକି ଜହ୍ନୁ ଋଷି ଜହ୍ନୁ, ଇଏ ଶୂଦ୍ରମୁନି, ଇଏ ବସିଥିଲେ ଗଙ୍ଗା ମା ଯେତେବେଳେ ଗଲେ ତାଙ୍କ କୁଡ଼ିଆକୁ ବସେଇ ନେଲେ। ତ ଜହ୍ନୁ ଜହ୍ନୁ ଋଷି କହିଲେ ଆଚ୍ଛା ମୋ କୁଡ଼ିଆ ତୁ ବସେଇ ନେବୁ। ଓଠ ଲଗେଇଦେଲେ ବାବା ଗଙ୍ଗାକୁ ସମୁଦାୟ ପିଇ ଦେଲେ। ତ ଭଗୀରଥ ତପସ୍ୟା କଲା, କହିଲା ଗଙ୍ଗା ମା ତ ସେଠି ରହିଲେ ମୁଁ କେମିତି ହେବ, ମୋ ପିତୃବଂଶ ଉଦ୍ଧାର ପାଇବେ କେମିତି, କ'ଣ କରାଯିବ? ତ ଆଉ ତ ଉଦ୍ଗାର କରିପାରିବେନି, ବାନ୍ତି କଲେ ଉଚ୍ଛିଷ୍ଟ ହେଇଯିବେ ନା ଗଙ୍ଗା। ତ କେହି କେହି କହନ୍ତି ତାଙ୍କ ଜାନୁ ଚିରି ଏଇ ବାଟେ ବାହାର କଲେ ବୋଲି, କେହି କେହି କହନ୍ତି କାନ ବାଟେ ବାହାର କରିଦେଲେ, ଏମିତି ସବୁ କହନ୍ତି। କିଛି ପୁରାଣ ବି ଏମିତି ମତ ଦେଇଛି। ଯାହା ହଉ ନା କାହିଁକି ଗଙ୍ଗାଙ୍କୁ ଓଠ ଲଗେଇ ସମ୍ପୂର୍ଣ୍ଣ 84 କାଠି ଗଙ୍ଗାଙ୍କୁ ଜହ୍ନୁ ଋଷି ପାନ କରିଦେଇଥିଲେ, ଏକଥା ଗଙ୍ଗା ମହାତ୍ମରେ ମଧ୍ୟ ଏକଥା ଅଛି। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଏବେ ବି ରହିଛି କାନନବାଳା ମ୍ୟାଡ଼ାମଙ୍କ ପାଖରେ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର, ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦ୍ୱାଦଶ ଭାଗବତ ଭିତରେ କାହାର ନାମ ନାହିଁ? ଅପ୍ସନ୍ ହେଉଛି ଧ୍ରୁବ, ପ୍ରହ୍ଲାଦ, ଜନକ, ଯମ। ଆପଣଙ୍କ ସମୟ ଆରମ୍ଭ ହେଲା। ଦ୍ୱାଦଶ ଭାଗବତ ଭିତରେ କାହାର ନାମ ନାହିଁ? ଧ୍ରୁବ, ପ୍ରହ୍ଲାଦ, ଜନକ, ଯମ। ଜନକ ନାହିଁ, ଜନକ ଯେହେତୁ କହିଲେ ଦ୍ୱନ୍ଦ୍ୱରେ, ମୁଁ ଆଉ କ'ଣ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିବି? ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା ଜନକରେ। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରଥମ ଭୁଲରେ ଗଣତି ହେଇଯିବ ଆପଣଙ୍କର, ଆଉ ସୁଖଦେବ ସାର୍ଙ୍କ ପାଖକୁ ଯିବେ। କ'ଣ ଲାଗୁଛି ସୁଖଦେବ ସାର୍? ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। କୃଷ୍ଣଚନ୍ଦ୍ର ସାର୍? ମୋତେ ଟିକେ ସଠିକ୍ ଲାଗୁଛି, ସଠିକ୍ ଲାଗୁଛି, କିନ୍ତୁ ଉତ୍ତର ବୋଧ ହୁଏ ଆପଣ ଜନକ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଆପଣ ଯେମିତି କହିଲେ, ଯେହେତୁ ଆପଣ କହିଲେ ଜନକ, କାନନବାଳା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ଜନକ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସୁଖଦେବ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ଦ୍ୱାଦଶ ଭାଗବତ ଭିତରେ କାହାର ନାମ ନାହିଁ? ତିନୋଟି ଅପ୍ସନ୍ ରହିଲା ଆପଣଙ୍କ ପାଇଁ, ଧ୍ରୁବ, ପ୍ରହ୍ଲାଦ, ଯମ। ଗୋଟିଏ ଉତ୍ତର ଭାବିଛନ୍ତି କି? ଧ୍ରୁବ ସାର୍। ଗଣ୍ଠି ପଡ଼ିଗଲା ସାର୍, ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, ଆଜ୍ଞା, ଯଦି ଭୁଲ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ। ଆଜ୍ଞା, କ'ଣ ଲାଗୁଛି କୃଷ୍ଣଚନ୍ଦ୍ର ସାର୍? ଏତେ କନଫ୍ୟୁଜନ୍ ଅଛି, ଯେହେତୁ ଆପଣ କହିଲେ ଧ୍ରୁବ। ଆଜ୍ଞା, ଧ୍ରୁବ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ? ଦ୍ୱାଦଶ ଭାଗବତ ଆକୁ ଜାଣିବା ଦରକାର, 12 ଜଣ ଭାଗବତ ଅଛନ୍ତି, ଆଉ ସଂସ୍କୃତ ଭାଗବତରେ ବେଦବ୍ୟାସ ଆ ଶ୍ଳୋକ ଲେଖିଛନ୍ତି, ସ୍ୱୟଂଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦୋ ୟନକୋ ଭୀଷ୍ମ ବଲି ବୈୟାସକେର ବୟମ୍। ଦ୍ୱାଦଶ ଭାଗବତ ଭିତରେ ଜନକଙ୍କ ନାଁ ଅଛି, ପ୍ରହ୍ଲାଦଙ୍କ ନାଁ ଅଛି, ଏବଂ ଆଉ ଗୋଟିଏ ନାଁ ଆମର ଦିଆଯାଇଛି ଅପ୍ସନ୍ରେ ଅଛି, ଯମଙ୍କର ମଧ୍ୟ ନାଁ ଅଛି ଦ୍ୱାଦଶ ଭାଗବତ ଭିତରେ, କିନ୍ତୁ ଧ୍ରୁବଙ୍କର ନାଁ ନାହିଁ, ଏହା ସତ୍ୟ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଆଉ ଥରେ ସୁଖଦେବ ସାର୍ଙ୍କ ପାଖକୁ, ଯଦି କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଆଜ୍ଞା ସାର୍। ଅତି ସୁନ୍ଦର ସାର୍, ଆଜ୍ଞା, ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହାର ଅନ୍ୟ ନାମ ସିନ୍ଧୁ? ଅପ୍ସନ୍ ହେଉଛି ଅଶ୍ୱିନୀ କୁମାର, ଶ୍ରବଣ କୁମାର, ସନତ କୁମାର, କାର୍ତ୍ତିକ କୁମାର। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ କୁମାର ସାର୍। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ। ଆଜ୍ଞା ସାର୍। ଗଣ୍ଠି ପକେଇବି? ଆଜ୍ଞା। ଗଣ୍ଠି ପଡ଼ିଗଲା ସାର୍, ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। କ'ଣ ଲାଗୁଛି କୃଷ୍ଣଚନ୍ଦ୍ର ସାର୍? ଦ୍ୱନ୍ଦ୍ୱରେ ଅଛି। ଆଜ୍ଞା, କ'ଣ ଲାଗୁଛି ଆପଣଙ୍କୁ? ସଠିକ୍ ଲାଗୁଛି, ସଠିକ୍ ଲାଗୁଛି।
ଯେହେତୁ ଆପଣ କହିଲେ କାର୍ତ୍ତିକ କୁମାର, କାର୍ତ୍ତିକ କୁମାର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା କୃଷ୍ଣଚନ୍ଦ୍ର ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ଶୁଣିବେ। କାହାର ଅନ୍ୟ ନାମ ସିନ୍ଧୁ? ତିନୋଟି ଅପସନ୍ ରହିଗଲା ଆପଣଙ୍କ ପାଇଁ, ଅଶ୍ୱିନୀ କୁମାର, ଶ୍ରବଣ କୁମାର, ସନତ କୁମାର। ଗୋଟିଏ ଉତ୍ତର ଭାବିଛନ୍ତି କି? ଦ୍ୱିତୀୟରେ ପ୍ରଶ୍ନ କରିଛନ୍ତି, ଭୁଲ କରିଛନ୍ତି। ଅଶ୍ୱିନୀ କୁମାର, ଶ୍ରବଣ କୁମାର, ସନତ କୁମାର, ଦୁଇରେ ବ୍ଲକ୍ସ କରିଛନ୍ତି। ଆପଣ ଶ୍ରବଣ କୁମାରରେ କଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ଶ୍ରବଣ କୁମାର, କଷ୍ଟରେ କହିବାକୁ ପଡ଼ୁଛି ସାର୍, ଶ୍ରବଣ କୁମାର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରୋଟି ଥାକ ପହଞ୍ଚିଲେ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ? ଶ୍ରବଣ କୁମାରଙ୍କର ଅନ୍ୟ ନାମ ହେଉଛି ସିନ୍ଧୁ ଆପଣଙ୍କ ରାମାୟଣ ମତରେ, ତେଣୁକରି ଶ୍ରବଣ କୁମାର ଇଏ ହେଉଛି ସେହି ଶ୍ରବଣ କୁମାର ଯିଏ ବାପା ମାଆଙ୍କୁ କାନ୍ଧରେ ଭାର ବହନ କରି ସବୁ ତୀର୍ଥ ପୁଣ୍ୟତୀର୍ଥ ବୁଲେଇଥିଲା। ଆଉ ଇଏ ହେଉଛି ସେହି ଶ୍ରବଣ କୁମାର ଯାହାଙ୍କର ଉଦାହରଣ ଲୋକମାନେ ପୁଅମାନଙ୍କ ପାଖରେ ଦିଅନ୍ତି, ଆରେ ପୁଅ ହବ ତ ସିନ୍ଧୁ ଭଳିଆ ପୁଅ ହବ, ଶ୍ରବଣ କୁମାର ଅନ୍ୟ ନାମ ହେଉଛି ସିନ୍ଧୁ, ଏହା ସତ୍ୟ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ଚମତ୍କାର ଭାବରେ ସୁଯୋଗ ପୁଣି ଫେରିକି ଆସିଛି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ବେଦବ୍ୟାସର ଉପାଧିଠୁ। ମୁଁ ତ କହିବି ଅଧ୍ୟାୟର ଶେଷ ପ୍ରଶ୍ନ ବର୍ତ୍ତମାନ, ଯଦି ମୋତେ କହିବେ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଜ୍ଞା। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଜ୍ଞା। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ତ୍ରିପୁରାସୁରକୁ କେଉଁ ଦେବତା ବଧ କରିଥିଲେ? ଅପସନ୍ ହେଉଛି କାର୍ତ୍ତିକେୟ, ଗଣେଶ, ଶିବ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଇନ୍ଦ୍ର ବନ୍ଦୀ କରି ରଖିଥିଲା। ଆଚ୍ଛା, କାର୍ତ୍ତିକେୟ, ଗଣେଶ, ଶିବ, ଇନ୍ଦ୍ର। ଶିବ। ସମୟ ସରି ଆସୁଛି, ଗଣ୍ଠି ପକେଇଦେବି ସାର୍? ପକାନ୍ତୁ। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। କ'ଣ ଲାଗୁଛି କାନନବାଳା ମ୍ୟାଡ଼ାମ? ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ, ଯେହେତୁ ଏ ଶେଷ ପ୍ରଶ୍ନ, ଆପଣ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ, ବେଦବ୍ୟାସର ଉପାଧି ପାଇ ଯାଇପାରନ୍ତି, ନହେଲେ ଭୁଲ ହେଇଗଲେ ଦୁଇ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ ଆଗକୁ ପ୍ରଶ୍ନ। ଆପଣଙ୍କୁ ବି ଏ ପ୍ରଶ୍ନ ମୁଁ ପଚାରିଦେଉଛି, ତ୍ରିପୁରାସୁରକୁ କେଉଁ ଦେବତା ବଧ କରିଥିଲେ? କାର୍ତ୍ତିକେୟ, ଗଣେଶ, ଶିବ, ଇନ୍ଦ୍ର। ଗୋଟିଏ ଉତ୍ତର ଭାବିଚିନ୍ତି କି ଦେବେ? ଗଣେଶ। ଗଣେଶରେ ଗଣ୍ଠି ପଡ଼ିଗଲା, କଷ୍ଟରେ କହିବାକୁ ପଡ଼ୁଛି ସାର୍। ତ୍ରିପୁରାରୀ ନା, ତେଣୁ ତାଙ୍କର ସେଥିପାଇଁ ଶିବଙ୍କର, ତେଣୁ ହେଇଯିବ ସଠିକ ଉତ୍ତର ପ୍ରାୟ ମୁଁ ଭାବୁଛି। ଆଉ ହେଇଯିବ ସେଇ ସେଇ ଅନୁମାନରେ କ'ଣ କରିବା ସାର୍, କିନ୍ତୁ ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ ସାର୍। ସେଥିରେ ବହୁତ ଖୁସି, ମନଉଣା ନାହିଁ ନା ଆଏ ନା ଜମା ନାହିଁ। ବହୁତ ସୁନ୍ଦର ଖେଳିଲେ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ, କିନ୍ତୁ ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନରେ ଟିକେ ଅଡ଼ୁଆ ହେଇଗଲା। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ସଠିକ ଉତ୍ତର ଦେଇଛନ୍ତି, ବାଃ ଚମତ୍କାର ଭାବରେ। ଆଉ ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ? ଉତ୍ତର ଦେଇସାରିଛନ୍ତି, ତ୍ରିପୁରାସୁରକୁ ବଧ କରିବା ପରେ ଶିବଙ୍କର ଅନ୍ୟ ନାମ ହେଉଛି ତ୍ରିପୁରାରୀ କୃଷ୍ଣଚନ୍ଦ୍ର ସାର, ବେଦବ୍ୟାସ ଉପାଧି ପାଉଛ, ଧନ୍ୟବାଦ। ଠାକୁରେ ଆନନ୍ଦରେ ରଖନ୍ତୁ ମା ବିରଜା ତମକୁ ଦୟାକରି। ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟେ କଥା କହିବି, ଯିଏ ଯାହା ପାଉଛନ୍ତି ନ ପାଉଛନ୍ତି ଅଲଗା କଥା, କିନ୍ତୁ ଆପଣ ତିନି ଜଣ ଜ୍ଞାନୀ ଭାରି ଗୁଣୀ ଆସିଲେ, କିନ୍ତୁ ପ୍ରଥା ଅନୁଯାୟୀ କୃଷ୍ଣଚନ୍ଦ୍ର ସାର୍ ଆଜି ଆପଣ ଏଠାରୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ସର୍ବପ୍ରଥମେ ଅନୁରୋଧ କରିବି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ଏ ଜୋରଦାର ତାଳିଟିଏ ଦେବା। ଇଏ ବ୍ୟାସାସନ ଚାହିଁବି ମହାଗୁରୁଙ୍କୁ, ତା ସହିତ ଇଏ ବେଦବ୍ୟାସର ଉପାଧି।
ବର୍ତ୍ତମାନ ମୁଁ କାନନବାଳା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ସୁକଦେବ ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଏତିକି ଆକୁ ଦେଖିଲେ ଆମ କଥା ନିହାତି ମନେ ପଡ଼ିବ, ଆସିକରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହୋଇଯାଇଛି, ଆମେ ଆପଣ ସମସ୍ତଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି, ଆସୁନାହାନ୍ତି, ଏଇଠି କ'ଣ ହେବ? ଏଇଠି ଲଢ଼େଇ ହେବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହେବ ଜୟ, ଅଧର୍ମର ହେବ ବିନାଶ, ନାଟି ଯାହାର ବେଦ ବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ ଏଫ୍ଏମ୍ ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ନିଜେ ହସି ପରକୁ ହସେଇବେ ଆଉ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।